ଜଲ୍ଦି ସେ ଡାଉନଲୋଡ଼ କରନ୍ତୁ ଫୋର୍ଫୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ବହୁତ ତୁରନ୍ତ ପାଆନ୍ତୁ। ପେଟିଏମ୍ କ୍ୟାସ୍ 50 ଟଙ୍କା, ଜଲ୍ଦି କରନ୍ତୁ। ଜିଓର ମାଗଣା ଭଏସ୍ କଲ୍ର ଲାଭ ଉଠାଉଥିବା ବ୍ୟକ୍ତିମାନଙ୍କ ପାଇଁ ଆସିଲା ବଡ଼ ଦୁଃଖ ଖବର। ଜିଓର ଏହି ମାଗଣା ଭଏସ୍ କଲ୍ର ଅବଧି ହେଲା ଶେଷ। ଅନ୍ୟ ନେଟୱାର୍କକୁ କଲ୍ କଲେ ମିନିଟ୍ ପିଛା ଦେବାକୁ ପଡ଼ିବ ଏତିକି ଟଙ୍କା। ତ ପ୍ରକୃତରେ ଜିଓର ପ୍ଲାନ୍ରେ କ'ଣ ପରିବର୍ତ୍ତନ ହୋଇଛି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୁଁ ରାଣୀ, ଆପଣମାନେ ଦେଖୁଛନ୍ତି SLT ଓଡ଼ିଆ। ତ ଫ୍ରେଣ୍ଡ, ଆସନ୍ତୁ ଜାଣିବା ରିଲାଏନ୍ସ ଜିଓରେ ହଠାତ୍ ଏଭଳି ଏତେ ବଡ଼ ପରିବର୍ତ୍ତନ କାହିଁକି ହୋଇଛି ଏବଂ ଏହି ପରିବର୍ତ୍ତନଟି କ'ଣ ରହିଛି। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ରିଲାଏନ୍ସ ଜିଓ ମାଗଣା ଭଏସ୍ କଲ୍ ବନ୍ଦ କରିଦିଆଯିବ, ଏଣିକି ଅନ୍ୟ ନେଟୱାର୍କ ଆଉଟ୍ ଗୋଇଂ କଲ୍ ପାଇଁ ଜିଓ ମିନିଟ୍ ପିଛା 6 ପଇସା ଆଦାୟ କରିବ। ଇଣ୍ଟର୍ କନେକ୍ସନ୍ ୟୁଜର୍ସ ଚାର୍ଜେସ୍ ବାବଦରେ କମ୍ପାନୀ ଏହା ଆଦାୟ କରିବ। ତେବେ ପ୍ରିପେଡ୍ ଗ୍ରାହକମାନେ ଏକ IUC ଟପ୍ ଅପ୍ ଭାଉଚର୍ ପକାଇ ନନ୍ ଜିଓ ମୋବାଇଲ୍ ନମ୍ବର ଅର୍ଥାତ୍ ଏୟାରଟେଲ୍, ଭୋଡ଼ାଫୋନ୍, ଆଇଡ଼ିଆ, BSNL, MTNL ପୂର୍ବ କରି ମାଗଣାରେ କଲ୍ କରିପାରିବେ। ଏହିସବୁ ଟପ୍ ଅପ୍ ଭାଉଚର୍ ଗୁଡ଼ିକ ହେଲା 10 ଟଙ୍କାରୁ ଆରମ୍ଭ କରି 20 ଟଙ୍କା, 50 ଟଙ୍କା ଓ 100 ଟଙ୍କା ପର୍ଯ୍ୟନ୍ତ ରହିଛି। ଏସବୁ ଟପ୍ ଅପ୍ ଭାଉଚର୍ ଗୁଡ଼ିକ ମାଧ୍ୟମରେ ମାଗଣା ଡାଟା ମଧ୍ୟ ମିଳିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ ପୋଷ୍ଟ ପେଡ୍ ଗ୍ରାହକମାନେ ମିନିଟ୍ ପିଛା 6 ପଇସା ପ୍ରଦାନ କରିବେ। ଜିଓ ପରେ ଅନ୍ୟ ଅପରେଟରମାନେ ମଧ୍ୟ ସମାନ ବ୍ୟବସ୍ଥା ଆରମ୍ଭ କରିବାର ସମ୍ଭାବନା ରହିଛି। ତ ଫ୍ରେଣ୍ଡ, ଆଗ ଭଳି ଆଉ ଜିଓରେ ଭଏସ୍ କଲ୍ ଫ୍ରିରେ ହୋଇପାରିବ ନାହିଁ, କିନ୍ତୁ ପ୍ରକୃତରେ ଜିଓ ସମସ୍ତଙ୍କ ପାଖରେ ଜିଓ ହିଁ 1 ନମ୍ବର ଶସ୍ତା ସୁବିଧା ଭାବରେ କାମ କରିଆସିଥିଲା। କିନ୍ତୁ ବର୍ତ୍ତମାନ ଜିଓ ମାଲିକ ମୁକେଶ ଅମ୍ବାନୀ ତାଙ୍କର ଏହି ସୁବିଧାକୁ ବନ୍ଦ କରିଦେବେ ବୋଲି ଘୋଷଣା କରିଛନ୍ତି। ବର୍ତ୍ତମାନ ଏଥିପାଇଁ ଆପଣମାନେ ଭୟ କରିବାର କିଛି ନାହିଁ, ପୁରାପୁରି ମାଗଣା ନହେଲେ ମଧ୍ୟ ବହୁତ ଶସ୍ତାରେ ମିଳିବ। ଆପଣମାନେ ଟପ୍ ଅପ୍ ଭାଉଚର୍ ପକାଇ 1 ମିନିଟକୁ ମାତ୍ର 6 ପଇସା ଦେଇ କଥାବାର୍ତ୍ତା ହୋଇପାରିବେ। ତ ଫ୍ରେଣ୍ଡ, ଏହି ଜିଓର ଆଉ କୌଣସି ନୂଆ ଅପଡ଼େଟ୍ ଆସିଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବେ ଜଣେଇବି। ଏବଂ ଆପଣମାନଙ୍କର ଯଦି ଏହି ଭିଡ଼ିଓରେ କୌଣସି ଜାଗାରେ କିଛି ଅବୁଝା ରହିଯାଇଛି ତ କମେଣ୍ଟ କରି ନିଶ୍ଚିତ ଭାବେ ପଚାରି ନିଅନ୍ତୁ। ଫ୍ରେଣ୍ଡ, ଦେଖା ହେବ ଆଉ କ'ଣ ନୂଆ ଭିଡ଼ିଓରେ।